ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗଞ୍ଜାମ ବ୍ଲଗର ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ କଥା ହେବା କାର୍ତ୍ତିକ ମାସର ମହାପଞ୍ଚୁକ ବ୍ରତ ବିଷୟରେ। କ'ଣ କଲେ ଆମକୁ ଏହି ପଞ୍ଚୁକ 5 ଦିନରେ ଶୁଭ ଫଳ ମିଳିବ ଏବଂ ଆଉ କ'ଣ କଲେ ଆମକୁ ଅଶୁଭ ଫଳ ମିଳିବ? କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପ୍ରତ୍ୟେକ ପୁରୁଷ, ମହିଳା, ମା ମାଉସୀମାନେ ପ୍ରାତଃ କାଳରୁ ସ୍ନାନ କରି ପଞ୍ଚୁକ ପାଳନ କରିଥାନ୍ତି। ପିତାମହ ଭୀଷ୍ମ ବାସୁଦେବଙ୍କୁ ପ୍ରତିବର୍ଷର କାର୍ତ୍ତିକ ମାସର 5 ଦିନ ଏହି ବ୍ରତ ପାଳନ କରିବାକୁ କହିଥିଲେ। ସେହି ଅନୁସାରେ ବ୍ରତର ନାମକରଣ ଭୀଷ୍ମ ପଞ୍ଚୁକ ରଖାଯାଇଛି। ଏହି ପଞ୍ଚୁକ 5 ଦିନରେ କରନ୍ତୁ ଏହି 5ଟି କାମ, ଘରେ କେବେ ବି ଧନର ଅଭାବ ରହିବ ନାହିଁ ଓ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ତ ଚାଲନ୍ତୁ ଜାଣିବା ସେଇ 5ଟି କାମ କ'ଣ। ନମ୍ବର 1, କାର୍ତ୍ତିକ ମାସ ପଞ୍ଚୁକରେ ଚନ୍ଦନ ଲଗାଇ ରାଧାକୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ନମ୍ବର 2, ମହାପଞ୍ଚୁକରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସକାଳୁ ଉଠି ଘର ଏବଂ ଘର ବାହାର ସଫା ରଖିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ପଞ୍ଚୁକରେ ସକାଳୁ ଉଠି ସ୍ନାନ କରି ବୃନ୍ଦାବତୀ ଗଛ ମୂଳରେ ରଙ୍ଗୋଲି ପକାଇ ମାତା ବୃନ୍ଦାବତୀଙ୍କୁ ପୂଜା କରିବା ଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 4, ଏହି 5 ଦିନରେ ଭଗବାନ ଜଗନ୍ନାଥଙ୍କୁ ଅପରାଜିତା ଫୁଲ ଅର୍ପଣ କରିବା ଉଚିତ। ଏହାଦ୍ୱାରା ପ୍ରଭୁ ଜଗନ୍ନାଥ ପ୍ରସନ୍ନ ହୋଇଥାନ୍ତି। 5, ପଞ୍ଚୁକ 5 ଦିନ ଶେଷରେ ଡଙ୍ଗା ଭସା ହୋଇଥାଏ। ଏହି ଦିନ ଡଙ୍ଗା କିଣି ଭସାଇବାର ବିଧି ରହିଛି। ଏହି ଦିନ କଦଳୀ ପଟୁଆରେ ଡଙ୍ଗା ଭସାଇଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚୁକରେ କେଉଁ କାମ କରିବା ଉଚିତ ନୁହେଁ। ଏହି ଦିନ ମାନଙ୍କରେ କାଠ ଉପରେ ବସି କୌଣସି ମନ୍ତ୍ର ଉଚ୍ଚାରଣ କରିବା ମନା, କାରଣ ଏହା ଶୁଭ ହୋଇନଥାଏ, କରିଲେ ବିପଦ ଆସିଥାଏ। ଏହି ସମୟରେ ଘାସ କାଠ ଏକତ୍ର କରିବା ଏକତ୍ର କରି ଜାଳିବା ଉଚିତ ନୁହେଁ। ଏହି ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ଉଚିତ ନୁହେଁ, କାରଣ ଏହା ଯମଙ୍କ ମାର୍ଗ ହୋଇଥାଏ। ପଞ୍ଚୁକରେ ରେବତୀ ନକ୍ଷତ୍ର ଲାଗିଥିଲେ ଘରର ଛାତ ବନାଇବା ଉଚିତ ନୁହେଁ। ଶେଷରେ ପଞ୍ଚୁକରେ ଶବର ଅନ୍ତିମ ସଂସ୍କାର କରିବା ପୂର୍ବରୁ ପଣ୍ଡିତଙ୍କ ପରାମର୍ଶ ଦେବା ଉଚିତ। ଏହି ଦିନ ଗୁଡ଼ିକରେ ବ୍ୟାପାର, ବିବାହ ନିର୍ବନ୍ଧ କରିଲେ ଶୁଭ ଫଳ ମିଳିଥାଏ। ତ ସାଙ୍ଗମାନେ, ଆଜି ଆମେ ଜାଣିଲେ କାର୍ତ୍ତିକ ମାସ ମହାପଞ୍ଚୁକ ବ୍ରତରେ କ'ଣ କଲେ ଶୁଭ ଏବଂ କ'ଣ କଲେ ଅଶୁଭ ହୋଇଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।